କେଉଁଥିପାଇଁ ଆଜି ଏଇ ସ୍ଥିତି ଏଇଠାରେ ଉପୁଜିଛି? ଆପଣଙ୍କ ପରିଚୟ ଦେଇକରି କହିବେ। ମୋ ନାଁ ସଞ୍ଜୀବ ନାୟକ। ମୋ ଗ୍ରାମ ହେଉଛି ଯୋଗୀପାରି ତୁଣ୍ଡା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମାଇନ୍ସ, ବାବଲିମାଳି ମାଇନ୍ସର ପ୍ରଭାବିତ ଅଞ୍ଚଳ ଅଟେ। ତ ଆମେ ଗତ ଡିସେମ୍ବର 9 ତାରିଖରେ ଗୋଟେ ଦାବିପତ୍ର ଜଣେଇ ଦେଇଥିଲୁ ମାଇନ୍ସ ହେଡ଼୍କୁ, ଯେଉଁଟାକି ଆମେ ପୁଣି ଦେଲା ପରେ ଆମେ ଗୋଟେ ଟେବୁଲ୍ ଡିସ୍କସ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ତା'ର ସାମ୍ନାସାମ୍ନି ଗୋଟେ ଆଲୋଚନା ପାଇଁ। କିନ୍ତୁ ସେମାନେ ଆମକୁ କୌଣସି ଉତ୍ତର ଦେଲେନି କି ଆମକୁ ଟେବୁଲ୍ ଡିସ୍କସ୍ ପାଇଁ ମଧ୍ୟ ସୁଯୋଗ ଦେଲେନି। ସେଥିପାଇଁ ଆମେ ବାଧ୍ୟତା ଆମେ ଜିଲ୍ଲା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ ଏ ବିଷୟରେ। ଏଇ ଦାବି ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଲୁ, ଷ୍ଟେଟ୍କୁ ମଧ୍ୟ ଜଣାଇଲୁ। ତାପରେ ବାଧ୍ୟତାମୂଳକ କୌଣସି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ବା କମ୍ପାନୀ ତରଫରୁ ମଧ୍ୟ ଆମକୁ କୌଣସି ଉତ୍ତର ମିଳିନାହିଁ। ସେଥିପାଇଁ ବାଧ୍ୟତା ଆଜି କାଲି କାଲି ଆସି କାଲି ଆସି ଆମେ ଆମ ଅଞ୍ଚଳବାସୀ ସମସ୍ତେ ଆସି ଏଠି ବସିଲୁ ଆଉ ଏଇ ଦାବିକୁ ନେଇକି ଆମେ ଏଠି 15ଟା ଡିମାଣ୍ଡ ଆପଣ ଯେଉଁ ଜେନ୍ୟୁନ୍ ଡିମାଣ୍ଡ ରଖିଛନ୍ତି, ସେ ଦାବି ଭିତରୁ କେଉଁ କେଉଁ ଦାବି ପ୍ରମୁଖ ଅଛି, ଯେଉଁଟାକି ଲୋକଙ୍କ ପାଖକୁ ସେ ଦାବି ନିହାତି ପହଞ୍ଚିବା କଥା, ଯେଉଁଦ୍ୱାରା ଲୋକଙ୍କର ଆର୍ଥିକ ସମସ୍ୟା ସୁଦୃଢ଼ ହୋଇପାରିବ? ନିହାତି ଭାବରେ। ଆଉ ଆଜି ଆପଣ ଦେଖୁଛନ୍ତି, ଏ ଜାଗାରେ ଅନେକ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଆମର ବୃଦ୍ଧାବୃଦ୍ଧି ମାନେ ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି, ଯାହା ଆଜି ସିଏସ୍ଆର୍ ଫଣ୍ଡ ଆମ ମାଇନ୍ସରୁ ଖଣି ଖାଦନ ହେଲା ପରେ ଯେଉଁ କମ୍ପାନୀର ପ୍ରଫିଟ୍ର 2%, ଯେଉଁଟା ଦୁଇ ଭାଗ ଦୁଇ ଅଂଶ ଯାହା ଦିଆଯାଉଛି ସିଏସ୍ଆର୍ ଡିପାର୍ଟମେଣ୍ଟକୁ, ସେଥିରୁ ଆମର ମାଆମାନଙ୍କୁ ତାଙ୍କର ନିଜର ଆତ୍ମନିର୍ଭରଶୀଳ ପାଇଁ ବୋଲିକି ତାଙ୍କୁ ରୋଜଗାର କ୍ଷମ କରିବାର ଥିଲା ପ୍ରତି ଗାଁରେ। ଏବଂ ଆମର ଯେଉଁ ବେକାର ଯୁବକମାନେ ଅଛନ୍ତି, ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ଏକ ରୋଜଗାରକ୍ଷମ କରିବା ପାଇଁ କମ୍ପାନୀର ଏକ ଦାୟିତ୍ୱବୋଧ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆଜି ଡବଲ ପ୍ଲାଣ୍ଟ ଚାଲିଛି। ସିଙ୍ଗଲ ପ୍ଲାଣ୍ଟ ଚାଲିଥିଲା, କିନ୍ତୁ ଆଜି ଡବଲ ପ୍ଲାଣ୍ଟ ଚାଲିଛି। ଡବଲ ପ୍ଲାଣ୍ଟର ତାର ଦୁଇ ଗୁଣ ପ୍ରଫିଟ୍ ହେଲାଣି, କିନ୍ତୁ ସିଏସ୍ଆର୍ ପଇସା ଏ ଅଞ୍ଚଳରେ ଭରପୁର ଭାବରେ ଖର୍ଚ୍ଚ ହେବାର ଥିଲା, କିନ୍ତୁ ଆଜି କୌଣସି ଜାଗାରେ ସିଏସ୍ଆର୍ର ପଇସା ଖର୍ଚ୍ଚ ହେଉନାହିଁ। ସେଥିପାଇଁ ସିଏସ୍ଆର୍ ଏଥିରେ ଉତ୍ତରଦାୟୀ ହେବା ଦରକାର। ସିଏସ୍ଆର୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଡିଏମ୍ଏଫ୍ ଫଣ୍ଡ ଯେଉଁ ଖର୍ଚ୍ଚ ହେଉଛି, ଡିଏମ୍ଏଫ୍ ଫଣ୍ଡ ଯେଉଁଟା ଆମ ଗାଁ ଗହଳିରେ, ଆମର ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ନ ହୋଇ ଅନ୍ୟ ଅନ୍ୟ ଗ୍ରାମମାନଙ୍କରେ, ଅନ୍ୟ ସହରମାନଙ୍କରେ ଖର୍ଚ୍ଚ ହେଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଏହା ଜିଲ୍ଲା ପ୍ରଶାସନ ଦାୟୀ ହେବେ।